ବର୍ତ୍ତମାନ କାଳିଆ ଯୋଜନାରେ ଆସିଲା ସବୁଠୁ ବହୁତ ବଡ଼ ଗୋଟେ ଖୁସିର ଖବର, ଯାହାକି ପୁଣି ମିଳିବାକୁ ଯାଉଛି ଚାଷୀ ଭାଇମାନଙ୍କୁ କାଳିଆ ସହାୟତା। ଚାଷୀଙ୍କୁ ମିଳିବ କାଳିଆ ଯୋଜନାର ସହାୟତା ରାଶି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ କଲ୍ୟାଣ ପାଇଁ 933 କୋଟିରୁ ଉର୍ଦ୍ଧ୍ୱ କାଳିଆ ସହାୟତା 2024ରେ ପ୍ରଦାନ କରିଛନ୍ତି। ଏହାଦ୍ୱାରା 46 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା କି ଅକ୍ଷୟ ତୃତୀୟା ଅବସରରେ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ଚାଷୀଙ୍କ ସୁବିଧାକୁ ପ୍ରାଥମିକତା ଦେଇ ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର 30ଟି ଜିଲ୍ଲାରେ କାଳିଆ କେନ୍ଦ୍ର ଲୋକାର୍ପିତ କରିଛନ୍ତି। ରାଜ୍ୟର 18 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ ଚଳିତ ଖରିଫ ଋତୁ ପାଇଁ ସମୁଦାୟ 360 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। 2026-27 ପର୍ଯ୍ୟନ୍ତ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି କାଳିଆ ଯୋଜନାର ଅବଧି ଆହୁରି 3 ବର୍ଷ ଅର୍ଥାତ୍ 2026-27 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଉ ଗ୍ରାମାଞ୍ଚଳରେ ଭୂମିହୀନ ଚାଷୀ ପରିବାରଙ୍କ ପାଇଁ କୃଷିଭିତ୍ତିକ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯଥା କ୍ଷୁଦ୍ର ଛେଳି ପାଳନ ୟୁନିଟ୍, କ୍ଷୁଦ୍ର କୁକୁଡ଼ା ପାଳନ ୟୁନିଟ୍, ବତକ ପାଳନ ୟୁନିଟ୍, ମତ୍ସ୍ୟଜୀବୀମାନଙ୍କୁ ମାଛ ଧରା ଉପକରଣ, ଛତୁ ଚାଷ ଓ ମହୁ ଚାଷ ଇତ୍ୟାଦି ନିମନ୍ତେ 12,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତି ବ୍ୟକ୍ତିମାନଙ୍କ ପାଇଁ ଏହି ଯୋଜନା ବିଶେଷ ଭାବେ ସହାୟକ ହେବ। ଅସମର୍ଥ କୃଷି ପରିବାର ଏବଂ ଭୂମିହୀନ ଶ୍ରମିକଙ୍କ ସହାୟତା, ଯେ କି ଯେଉଁ କ୍ଷୁଦ୍ର ନାମମାତ୍ର ତଥା ଭୂମିହୀନ କୃଷି ପରିବାର ଚାଷୀ ବାର୍ଦ୍ଧକ୍ୟ, ଅକ୍ଷମତା କିମ୍ବା ରୋଗ ଦ୍ୱାରା ଆକ୍ରାନ୍ତ ହୋଇ କୃଷି କାର୍ଯ୍ୟ ଓ ଜୀବିକା ଉପାର୍ଜନ କରିବା ନିମନ୍ତେ ଅସମର୍ଥ, ସେମାନଙ୍କ ପରିବାରର ଜୀବିକା ନିର୍ବାହ କରିବା ପାଇଁ ଏକକାଳୀନ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ପ୍ରତିବର୍ଷ 5 ଲକ୍ଷ ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଚାଷୀ ଓ ଭୂମିହୀନ ଚାଷୀଙ୍କ ମୃତ୍ୟୁ ବା ଅକ୍ଷମତା ପରେ ତାଙ୍କର ପରିବାରର ସଦସ୍ୟମାନେ ସମ୍ମୁଖୀନ ହେଉଥିବା ଆର୍ଥିକ ଦୁରବସ୍ଥା ତଥା ଅନିଶ୍ଚିତତା ହ୍ରାସ କରିବା ଉଦ୍ଦେଶ୍ୟରେ ଜୀବନ ବୀମା ସହାୟତାର ମଧ୍ୟ ବ୍ୟବସ୍ଥା କରାଯାଇଛି। 18ରୁ 50 ବର୍ଷ ବୟସ ମଧ୍ୟରେ ସମସ୍ତ ସଞ୍ଚୟ ଜମାଖାତାଧାରୀଙ୍କ ପାଇଁ ବାର୍ଷିକ 2 ଲକ୍ଷ ଟଙ୍କାର ଜୀବନ ବୀମା ସୁବିଧା କରାଯାଇଛି। ଏଥିପାଇଁ ଧାର୍ଯ୍ୟ ବାର୍ଷିକ ପ୍ରିମିୟମ ଦେୟରୁ ଚାଷୀଙ୍କ ଅଂଶ ବାବଦକୁ 165 ଟଙ୍କା ରାଜ୍ୟ ସରକାର ବହନ କରିବେ। 18 ବର୍ଷରୁ 50 ବର୍ଷ ବୟସ ମଧ୍ୟରେ ସମସ୍ତ ସଞ୍ଚୟ ଜମାଖାତାଧାରୀମାନଙ୍କ ପାଇଁ 2 ଲକ୍ଷ ଟଙ୍କାର ବ୍ୟକ୍ତିଗତ ଦୁର୍ଘଟଣାଜନିତ ବୀମାର ବ୍ୟବସ୍ଥା ଅଛି। ଏଥିପାଇଁ ଧାର୍ଯ୍ୟ ବାର୍ଷିକ 12 ଟଙ୍କା ପ୍ରିମିୟମ ଦେୟରୁ ଚାଷୀଙ୍କ ଅଂଶ ବାବଦକୁ 6 ଟଙ୍କା ଓ 51ରୁ 70 ବର୍ଷ ବୟସ୍କଙ୍କ ପାଇଁ ସମୁଦାୟ 12 ଟଙ୍କା ରାଜ୍ୟ ସରକାର ବହନ କରିବେ। ତ ଏହା ଥିଲା ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ଖୁସି ଖବର। ରାଜ୍ୟରେ ସମସ୍ତ ଚାଷୀ ଭାଇମାନଙ୍କୁ ପୁଣି ମିଳିବ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି। ଆପଣମାନେ ଏହି କାଳିଆ ଯୋଜନାର ଟଙ୍କା ପାଉଛନ୍ତି କି ନାହିଁ କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।